Hello everyone, welcome to my Chirashree Mohanty vlog YouTube channel. Actually ଆଜି ମୁଁ ବହୁତ ହିଁ ଖୁସି ଅଛି। ମୋ ଖୁସିର କାରଣ କ'ଣ ଆପଣ ପଚାରିବେନି? ଫାଇନାଲି ଭାଉଜ ଆସି ପହଞ୍ଚି ଯାଇଛନ୍ତି ଏବଂ ଭାଉଜ ଆସି ପହଞ୍ଚିକି ମୋ ହେୟାର ଷ୍ଟାଇଲ୍ କରୁଛନ୍ତି, ଯାହା ମୁଁ ଭାବି ହିଁ ନଥିଲି କି ମୋ ଭାଉଜଙ୍କୁ ଏତେ ସୁନ୍ଦର ହେୟାର ଷ୍ଟାଇଲ୍ ଆସେ। ଆକ୍ଚୁଆଲି ମୁଁ ବହୁତ ହିଁ ଖୁସି ଅଛି। ଭାଉଜ ମୋର ହେୟାର ଷ୍ଟାଇଲ୍ କରିଦେଉଛନ୍ତି। ସତରେ ଭାଉଜ, ତୁମକୁ ହେୟାର ଷ୍ଟାଇଲ୍ ଆସେ ବୋଲି ମୁଁ ଜମା ବି ଜାଣିନଥିଲି। ମୋତେ ବହୁତ ହିଁ ଖୁସି ଲାଗିଲା। ଭାଉଜ, ବହୁତ ବଢ଼ିଆ ହେୟାର ଷ୍ଟାଇଲ୍ କରିଥିଲ। ତୁମକୁ ବହୁତ ବହୁତ ଧନ୍ୟବାଦ। ଏଠି ଟୋନି ଭାଇ ବସିଛନ୍ତି, ଅପା ବସିଛନ୍ତି, ମା ବସିଛନ୍ତି, ସମସ୍ତେ ମୋତେ ଅପେକ୍ଷା କରିଛନ୍ତି, କାରଣ ମୁଁ ବ୍ଲଗ୍ ପାଇଁ ହିଁ ମୋ ହେୟାର ଷ୍ଟାଇଲ୍ଟା ହେଉଛି। ମୁଁ ହେୟାର ଷ୍ଟାଇଲ୍ ଭାଉଜ କରିସାରିଲେ ଆମେ ସମସ୍ତେ ମିଶି ମେଳନ ଦେଖିବାକୁ ଯିବୁ। ହେୟାର ଷ୍ଟାଇଲ୍ ସାରି ଆମେ ସମସ୍ତେ ବାହାରି ଗଲୁ ମେଳନ ଦେଖିବା ପାଇଁ। ହାଲୋ ଏଭ୍ରିୱାନ୍ କହିକି ଦେଖନ୍ତୁ, ଆପଣଙ୍କୁ ଏ ମୋମେଣ୍ଟଟା କେତେ ହିଁ ସୁନ୍ଦର ଲାଗୁଛି। ବହୁତ ବହୁତ ଧନ୍ୟବାଦ, ସମସ୍ତେ ମୋ ବ୍ଲଗ୍ରେ ଏତେ ସପୋର୍ଟିଂ କଲେ। ପରି ଗୁଗୁ ବି, ଟୋନି ଭାଇ, thank you. ବହୁତ ସୁନ୍ଦର ଆକ୍ଟିଂ କରିଛ ବ୍ଲଗ୍ ପାଇଁ, ବହୁତ ହି ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଟୋନି ଭାଇ କେମିତି ପରଫର୍ମାନ୍ସ କରିବେ ମୋ ବ୍ଲଗ୍ ପାଇଁ। କେତେ ସୁନ୍ଦର ହେଇଛି, କେତେ କ୍ୟୁଟ୍ ହେଇଛି। Thank you ରାନୀ ଅପା, thank you ଭାଉଜ। ଆମେ ଚାଲିଲୁ ମେଳନ ଦେଖିବା ପାଇଁ। ମେଳନରେ କେତେ ଏନ୍ଜୟ କଲୁ, ଆପଣ ପୁରା ଭିଡ଼ିଓଟା ଦେଖନ୍ତୁ ଏବଂ ଭଲ ଲାଗିଲେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଫାଇନାଲି ଆମେ ଠାକୁରଙ୍କ ପାଖେ ପହଞ୍ଚିଗଲୁ। ଭାଇ ଭାଉଜ ମଧ୍ୟ ଓଳିକି ହେଉଛନ୍ତି, କିନ୍ତୁ କ'ଣ ହେବ, ଗୁଗୁର ମନ ଜମା ଠାକୁରଙ୍କ ପାଖେ ନାହିଁ। କେମିତି ଠାକୁର ମାମା ମୁଣ୍ଡିଆ ମାରି ସାରିଲେ ମୋ ପାଇଁ ଯାଇ ଖେଳନା କିଣିବ, ସେ ସେଇ ବ୍ୟସ୍ତରେ ଅଛି। କାହାକୁ ବି ଟିକେ ମୁଣ୍ଡିଆ ମରେଇ ଦେଉନି। ଚାଲ ଚାଲ ଚାଲ, ମୁଁ ଖେଳନା କିଣିବି, ମୁଁ ଗାଡ଼ି କିଣିବି, ମୁଁ ବଲ୍ କିଣିବି, ବହୁତ ବ୍ୟସ୍ତ ହେଲାଣି। ତଥାପି ସମସ୍ତେ ତା ବ୍ୟସ୍ତ ଭିତରେ ମୁଣ୍ଡିଆ ମାରିକି ଯିବେ ଏବଂ ମୁଣ୍ଡିଆ ମାରି ସାରି ଗୁଗୁର ଖେଳନା କିଣା ହେବ। ଓ ତମେ ଏଇଠି, ଆମ ସେଠି। ଦେଇକି ଆସି ଗଲୁ ଆମେ। ଦେଇଲେ ଛିଡେଇ ଦେବୁ ତାଙ୍କର। ଆରେ, ଛିଡେଇ ଦେବୁ ତାଙ୍କର, ମୁଁ ଛିଣ୍ଡି ଜାଣିଛି। ଯାଇଥାନ୍ତା ନା। ଛିଡେଇ ଦେବୁ। ଆରେ, ଛେଡ଼େ ପାନି ମାମା। ଦେଖନ୍ତୁ, ଭାଇ ଭାଉଜ ମଧ୍ୟ ମୋ ବ୍ଲଗ୍ର ସପୋର୍ଟିଂ ପାଇଁ ହାତ ହଲେଇ ଦେଲେ। ବହୁତ ହି ଖୁସି ଲାଗିଲା। ସମସ୍ତଙ୍କୁ ମୋର ଧନ୍ୟବାଦ। ଏମିତି ମୋ ବ୍ଲଗ୍ ଦେଖୁଥାନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଏବେ ଭାଇ ଭାଉଜ ଗଲେ ଆମ ଗୋପୀନାଥଙ୍କ ପାଖେ ଯେଉଁ ଗାଦି ଗୋସାଇଙ୍କ ମନ୍ଦିର ଅଛି, ସେଇ ଗାଦି ଗୋସାଇଙ୍କ, ଅଚ୍ୟୁତାନନ୍ଦ ଗାଦି ଗୋସାଇଙ୍କ ମନ୍ଦିର ଦର୍ଶନ କରିବାକୁ ଗଲେ। କ'ଣ ହେବ, ଗୁଗୁ ତ ବହୁତ ବ୍ୟସ୍ତ ହେଲାଣି। ସେ ମନା ବି କରୁଛି, ତା ଭିତରକୁ ଆଲାଉ ନାହିଁ, କାରଣ ଗୁଗୁ ମନଟା ସମ୍ପୂର୍ଣ୍ଣ ଖେଳନା ବାଲା ପାଖେ ଅଛି। କେମିତି ମାମୁଁ ମାଇଁ ମୁଣ୍ଡିଆ ମାରି ସାରିଲେ ମୋତେ ଖେଳନା କିଣିଦେବେ, ସେ ପୁରା ବ୍ୟସ୍ତ ହିଁ ହେଇଗଲାଣି। ମୁଁ ନା ଆପଣଙ୍କୁ ଗାଦି ଗୋସାଇଙ୍କ ମନ୍ଦିର ବିଷୟରେ ବହୁତ ହି କମ୍ କହିଲି। ଆଉ ଦିନେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗାଦି ଗୋସାଇଙ୍କ ମନ୍ଦିର ବିଷୟରେ ରହସ୍ୟ କହିବି। ଆପଣ ସେ ରହସ୍ୟ ଶୁଣିଲେ ବହୁତ ହି ଆଶ୍ଚର୍ଯ୍ୟ ହେବେ କି ବଳମୂଳେଇ ଗାଁରେ ଅଚ୍ୟୁତାନନ୍ଦ ଗାଦି ଗୋସାଇଙ୍କର ଏତେ ବଡ଼ ରହସ୍ୟ ଅଛି। ଓହୋ, ଫାଇନାଲି ଗୁଗୁର ଖେଳନା କିଣା ହେଲା। ଟିକେ ଶାନ୍ତ ପଡ଼ିଲା। ଜମା ସେ ମୁଣ୍ଡିଆ ମରେଇ ଦେଉନଥିଲା, ଚାଲ ଆମେ ଖେଳନା କିଣିବା, ଚାଲ ଆମେ ଖେଳନା କିଣିବା। ଫାଇନାଲି ତାର ବଲ୍ କିଣା ହେଲା ଏବଂ ସେ ବଲ୍ ଚଏସ୍ କରୁଛି। ଆପଣମାନେ ଦେଖନ୍ତୁ, ତାର କେତେଟା ବଲ୍ କିଣା ହେଉଛି, କେଉଁ ବଲ୍ଟା ତାର ଚଏସ୍ ହେଉଛି, କେଉଁଟା ତାକୁ ନେବାରେ ଇଣ୍ଟରେଷ୍ଟ ଅଛି, ଆପଣମାନେ ଦେଖନ୍ତୁ। ଫାଇନାଲି ଆମେ ବୁଲି ବୁଲି ଭୋକିଲା ହେଇଗଲୁ। ଏବେ ପହଞ୍ଚିଲୁ ଚାଟ୍ ଷ୍ଟଲ୍ ପାଖେ। ଯାଉଛୁ ଚାଟ୍ ଖାଇବୁ ଏବଂ ଚାଟ୍ଟା କେମିତି ହେଇଛି ଆପଣଙ୍କୁ ଜଣେଇବୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ବାଏ ବାଏ, ଧନ୍ୟବାଦ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ହରିହର ଭେଟ, ହରିହର ଭେଟ ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ନମସ୍କାର।